ଜେ ଜଗନ୍ନାଥ ଫ୍ରେଣ୍ଡସ୍, 30 ଅଗଷ୍ଟକୁ ପାଳିତ ହେବାକୁ ଯାଉଛି ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ରୂପେ ମାନାଯାଏ। ପୂର୍ଣ୍ଣିମାରେ ଏହି ମହାସଂଯୋଗରେ ହେବାକୁ ଯାଉଛି ଗ୍ରହମାନଙ୍କର ବିଶେଷ ଯୋଗ। ଏହି ଯୋଗ କାରଣରୁ ଏହି 6 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ଏହି 6ଟି ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବାକୁ ଯାଉଛି। ଗ୍ରହମାନଙ୍କ ଚଳନରେ କିଛି ପରିବର୍ତ୍ତନ ହେତୁ ସମସ୍ତ ଲୋକମାନଙ୍କର ଜୀବନ ଉପରେ କିଛି ନା କିଛି ପରିବର୍ତ୍ତନ ସର୍ବଦା ଲାଗି ରହିଥାଏ। ଯେଉଁ ବି ରାଶି ଉପରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ ବା ଅନୁକୂଳ ରହିଥାଏ ସେମାନଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେବେ ବି କୌଣସି ରାଶି ଉପରେ ଗ୍ରହମାନଙ୍କର ସ୍ଥିତି ପ୍ରତିକୂଳ ରହିଥାଏ ସେହି ଲୋକମାନଙ୍କୁ ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ପ୍ରତ୍ୟେକ ଲୋକମାନଙ୍କ ଜୀବନ ଉପରେ ରାଶି ଏବଂ ନକ୍ଷତ୍ରମାନଙ୍କର ବହୁତ ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଏହି ଶ୍ରାବଣ ପୂର୍ଣ୍ଣିମା ଠାରୁ ଅର୍ଥାତ୍ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି 6ଟି ରାଶି ପାଇଁ ବନୁଅଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ଏମାନଙ୍କୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବାକୁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଓ ଗ୍ରହମାନଙ୍କର ଗୋଚର କିଛି ଏପରି ବନୁଅଛି କି ଯେଉଁଥିପାଇଁ ଏହି 6ଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଏମାନଙ୍କର ଭାଗ୍ୟ ସୁନା ଠାରୁ ଅଧିକ ଚମକିବାକୁ ଯାଉଛି। ଏମାନଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ ଓ ଧନ ଉପାର୍ଜନର ନୂଆ ନୂଆ ଅବସର ପ୍ରାପ୍ତ ମଧ୍ୟ ହେବ। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ଏହି ରାଶିର ଲୋକମାନଙ୍କର ଭାଗ୍ୟ ମା ଲକ୍ଷ୍ମୀଙ୍କ କୃପା କାରଣରୁ ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଏବଂ ଧନବାନ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜେ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ସେହି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କୁ ଏହି ଶ୍ରାବଣ ପୂର୍ଣ୍ଣିମା ପରଠାରୁ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏମାନଙ୍କର ଦିନଗୁଡ଼ିକ ବହୁତ ହିଁ ଶୁଭ ହେବାକୁ ଯାଉଛି। ବହୁତ ଦିନ ପରେ ମିଥୁନ ରାଶିର ଲୋକମାନଙ୍କର ଜୀବନରୁ ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବ ଓ ବେପାର ବାଣିଜ୍ୟରେ ଏମାନଙ୍କୁ ସଫଳତା ମିଳିବାର ସୁଯୋଗ ମଧ୍ୟ ରହିଛି ଏବଂ ଧନପ୍ରାପ୍ତି ମଧ୍ୟ ଏମାନଙ୍କୁ ହେବ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉତ୍ତୀର୍ଣ୍ଣ ହେବେ ଏବଂ ପାଠପଢ଼ାରେ ବହୁତ ଆଗକୁ ଯିବେ। ଯେଉଁ ଆଶା ରହିଛି ଉଚ୍ଚ ଆଶା ବ୍ୟକ୍ତିମାନଙ୍କୁ ନିଶ୍ଚୟ ଉଚ୍ଚ ଆଶାର ସଫଳ ମଧ୍ୟ ହେବ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଏହି ସମୟରେ ଆପଣଙ୍କର ସୁଖଦ ରହିବ। ପରିବାରରେ କୌଣସି କାର୍ଯ୍ୟକୁ ନେଇ ଆପଣ ବହୁତ ଖୁସି ରହିବେ। ତେବେ ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କୁ ନିଜର ପରିଶ୍ରମରେ ଏବେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏମାନଙ୍କର ଦିନଗୁଡ଼ିକ ବହୁତ ଶୁଭଦାୟକ ରହିବାର ଅଛି। ଏମାନଙ୍କ ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ଅବିବାହିତା ଲୋକମାନଙ୍କୁ ବିଦେଶରୁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ଏମାନଙ୍କ କୁଣ୍ଡଳୀରେ ଅନେକ ଧନ ଲାଭର ଯୋଗ ମଧ୍ୟ ବନୁଅଛି। ଏମାନେ କୌଣସି ଦିଗରୁ ଅଚାନକ ଭାବରେ ଧନପ୍ରାପ୍ତି ମଧ୍ୟ କରିପାରନ୍ତି। ବୈଦେଶିକ ଧନରୁ ମଧ୍ୟ ଏମାନେ ଲାଭପ୍ରାପ୍ତି କରିବେ। ବିଦେଶରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ଅଚାନକ କୌଣସି ଦିଗରୁ ଅଧିକରୁ ଅଧିକ ଧନପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି ତ ଏହି ସମୟରେ ଏମାନଙ୍କୁ ଚାକିରି ମିଳିବାରେ ମଧ୍ୟ ଅବସର ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ଏମାନଙ୍କ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ପ୍ରତ୍ୟେକଟି କ୍ଷେତ୍ରରେ ଜୟଯୁକ୍ତ ନିଶ୍ଚିତ ଭାବରେ ହେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବା ପାଇଁ ଯାଉଛି। ଏମାନଙ୍କୁ ଜୀବନର ସଫଳତା ହାସଲ କରିବା ଠାରୁ ଏମାନଙ୍କୁ ଆଉ କେହି ବି ଅଟକାଇ ପାରିବେ ନାହିଁ, କାରଣ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ବଜାରରେ ନିବେଶ କରିଥିବା ପଇସାର ଅଚାନକ ଭାବରେ ବଡ଼ ମାତ୍ରାରେ ଲାଭପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଅଚାନକ ଭାବରେ କୌଣସି ଗୁପ୍ତଧନ ମଧ୍ୟ ଏମାନଙ୍କୁ ପାଖକୁ ଆସିପାରେ।
ଏବଂ ଯେଉଁଧନ ଏମାନଙ୍କର ଅଟକି ରହିଛି ତାହା ମଧ୍ୟ ଏମାନଙ୍କ ପାଖକୁ ଫେରିଆସିବ। ବେପାର ବାଣିଜ୍ୟରେ ଏମାନେ ପ୍ରଚୁର ମାତ୍ରାରେ ଧନପ୍ରାପ୍ତ ମଧ୍ୟ ଏହି ସମୟରେ କରିବେ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପାଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହୁଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଚତୁର୍ଥ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କ ପରିବାରରେ ସହଯୋଗ ପ୍ରାପ୍ତ ହେବ। ଘରକୁ କୁଣିଆମାନଙ୍କର ଆଗମନ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ବହୁତ ହିଁ ଶୁଭ ରହିଛି। ଏମାନଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହୋଇପାରେ। ଚାକିରି ପାଇଁ ପ୍ରସ୍ତାବ ମଧ୍ୟ ଆସିପାରେ। ଏମାନଙ୍କ ଜୀବନରେ ଅପାର ଖୁସି ଆସିବ ଓ ଆର୍ଥିକ ସ୍ଥିତିରେ ଏମାନଙ୍କୁ ସୁଧାର ଆସିବାର ଦେଖାଦେଉଛି। ଏମାନେ କୌଣସି ଦିଗରୁ ଧନପ୍ରାପ୍ତି ମଧ୍ୟ କରିପାରନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କୁ ଅଚାନକ କୌଣସି ଦିଗରୁ ନିଶ୍ଚୟ ଧନପ୍ରାପ୍ତି ହେବାକୁ ଯାଉଛି। ତେବେ ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏମାନଙ୍କ ପାଇଁ ସାରା ଖୁସି ନେଇକରି ଆସୁଅଛି। ଏହି ସମୟରେ ଏମାନେ ବହୁତ ହିଁ ଖୁସି ରହିବେ। ଏହି ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଲୋକମାନେ ଏବେ ସଫଳତା ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ ଏବଂ ଏମାନଙ୍କ ଜୀବନରେ ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ଏମାନଙ୍କ ଜୀବନର ସବୁ ସମସ୍ୟା ମାତା ଲକ୍ଷ୍ମୀ ତାହାକୁ ସମାପ୍ତ କରିଦେବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏମାନଙ୍କ ଦିନଗୁଡ଼ିକ ବହୁତ ହିଁ ଶୁଭ ରହିବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପାଦୃଷ୍ଟି ରହୁଛି। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିମାନଙ୍କ ମଧ୍ୟରେ ଥିବା ପାରିବାରିକ ସମସ୍ୟା ଦୂରଭୀତ ହେବାକୁ ଲାଗିବ। ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀ ସହ ସମୟ ବିତାଇବେ। ଭାଗ୍ୟରେ ଏମାନଙ୍କୁ ପୁରୁଣା ସହଯୋଗ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଖୁସି ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର କୁଣ୍ଡଳୀରେ ଧନଲାଭର ଯୋଗ ମଧ୍ୟ ବନୁଅଛି। ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ମା ଲକ୍ଷ୍ମୀ ଓ ପ୍ରଭୁ କୁବେରଙ୍କ ଦୟାରୁ ଏମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ଏମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଅର୍ଥ ସମସ୍ୟା ଦେଖାଦେବ ନାହିଁ। ବେପାର କିମ୍ବା ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ 6ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି ଏହି ପବିତ୍ର ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ଏମାନଙ୍କର ଭାଗ୍ୟ 110 ଗୁଣା ଚମକି ଉଠିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଏହି ଖୁସି ଖବରକୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।